ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ସତ୍ୟ ସାଥକୁ ହାର୍ଦ୍ଦିକ ସ୍ୱାଗତ ଫ୍ରେଣ୍ଡସ୍। ଥରେ ଗୋଟିଏ ଟ୍ରେନରେ ଜଣେ ଭିକାରୀ ଭିକ୍ଷା କରୁଥିଲେ। ଏହି ସମୟରେ ହଠାତ୍ ତାଙ୍କର ନଜର ପଡ଼ିଲା ଯେ ପାଖ ସିଟ୍ରେ ଜଣେ ବ୍ୟକ୍ତି ବହୁତ ଦାମିକା ବେଶ ପୋଷାକ ପିନ୍ଧି ବସିଛନ୍ତି। ବ୍ୟକ୍ତିଙ୍କର ବେଶ ପୋଷାକରୁ ଜଣାପଡ଼ୁଥିଲା ଯେ ସେ ଜଣେ ବହୁତ ଧନୀ ବ୍ୟକ୍ତି। ତେଣୁ ତାଙ୍କୁ ଦେଖି ଭିକାରୀଟି କିଛି ଅଧିକ ପାଇବା ଆଶାରେ ସେ ବ୍ୟକ୍ତିଙ୍କ ନିକଟରେ ଆସି ଉପସ୍ଥିତ ହୋଇ ତାଙ୍କୁ କିଛି ଭିକ୍ଷା ମାଗିଲା। ବ୍ୟକ୍ତି ଜଣକ ଭିକାରୀର କଥା ଶୁଣି ତାଙ୍କୁ ପଚାରିଲେ, "ମୁଁ ତୁମକୁ କିଛି ଦେବା ପ୍ରତିବଦଳରେ ତୁମେ ମୋତେ କ'ଣ ଦେବ?" ଏକଥା ଶୁଣି ଭିକାରୀ ଜଣକ ହତବାକ୍ ହୋଇଗଲା। ସେ କହିଲା, "ଆଜ୍ଞା, ମୁଁ ତ ଜଣେ ଭିକାରୀ, ମୁଁ ବା ଆପଣଙ୍କୁ କ'ଣ ଦେଇପାରିବି?" ଭିକାରୀର ଉତ୍ତର ଶୁଣି ସେହି ବ୍ୟକ୍ତି ଜଣକ ପୁନର୍ବାର କହିଲେ, "ମୁଁ ହେଉଛି ଜଣେ ବ୍ୟବସାୟୀ। ମୁଁ ଦେଣ ନେଣ ଉପରେ ବି ବିଶ୍ୱାସ କରେ। ଯଦି ତୁମେ ମୋତେ କିଛି ଦେଇ ନ ପାରିବ, ତାହେଲେ ମୁଁ ବା ତୁମକୁ କାହିଁ କିଛି ଦେବି?" ଏକଥା ଶୁଣି ଭିକାରୀଟିର ମନ ଖୁବ୍ ଦୁଃଖ ହୋଇଗଲା। ସେ ସେଠାରୁ ନିରାଶ ହୋଇ ଫେରିଆସିଲା। କିନ୍ତୁ ଆସିଲା ବେଳେ ମନେ ମନେ ଚିନ୍ତା କଲା ଯେ ସେ ବ୍ୟକ୍ତି ଜଣକ ଯାହା କହିଲେ ଠିକ୍ କଥା ତ। ଯଦି ମୁଁ ତାଙ୍କୁ କିଛି ଦେଇ ନ ପାରିବି, ସେ ବା ମୋତେ କାହିଁ କାହିଁ କିଛି ଦେବେ? ଇଏ ତ ସଂସାରର ନିୟମ। ଯଦି କିଛି ପାଇବାର ଅଛି, କିଛି ଦେବାକୁ ହୁଏ। ତେଣୁ ଏକଥା ଚିନ୍ତା କରି ସେ ଘରକୁ ଫେରିଗଲା। ପରଦିନ ଭିକ୍ଷା କରିବାକୁ ବାହାରିଲା ବେଳେ ପାଖରେ କିଛି ଜଙ୍ଗଲୀ ଫୁଲ ଉପରେ ତାର ନଜର ପଡ଼ିଲା। ତେଣୁ ସେ ଯାଇ ସେଠାରୁ ବହୁତ ଗୁଡ଼ିଏ ଫୁଲ ତୋଳି ଆଣିଲା ଏବଂ ଟ୍ରେନ୍ ଭିତରକୁ ସେହି ଫୁଲ ଗୁଡ଼ିକ ନିଜ ସାଙ୍ଗରେ ନେଇଗଲା। ଆଉ ଯେତେବେଳେ ଯେଉଁ ଲୋକକୁ ଭିକ୍ଷା ମାଗିଲା, ସେତେବେଳେ ସେ ସମସ୍ତଙ୍କୁ ଗୋଟିଏ ଗୋଟିଏ ଫୁଲ ଦେଲା। ଏକଥା ଦେଖି ଲୋକମାନେ ବହୁତ ଖୁସି ହେଲେ। ସମସ୍ତେ ଏହି ଫୁଲଟିକୁ ଭିକାରୀର ଆଶୀର୍ବାଦ ରୂପେ ଗ୍ରହଣ କଲେ ଏବଂ ତାକୁ ମଧ୍ୟ କିଛି ଅଧିକ ପଇସା ଦେବାକୁ ଲାଗିଲେ। ଫଳରେ ଲୋକଟି ଅନୁଭବ କଲା ଯେ ଏହି ଫୁଲ ଦେବା ଦ୍ୱାରା ଲୋକଟିର କିଛି ଅଧିକ ପଇସା ରୋଜଗାର ହେଲା ଏବଂ ଲୋକମାନେ ମଧ୍ୟ ସେ ଭିକାରୀଟିକୁ ଖୁବ୍ ଭଲ ପାଇଲେ। ଏମିତି ଅନେକ ଦିନ ଗଲା। ହଠାତ୍ ଦିନେ ସେ ଭିକାରୀ ଜଣକ ଦେଖିଲେ ଯେ ପୂର୍ବର ସେହି ବ୍ୟବସାୟୀ ଜଣକ ଟ୍ରେନରେ ବସିଛନ୍ତି। ଭିକାରୀ ଜଣକ ସେ ବ୍ୟବସାୟୀଙ୍କ ନିକଟକୁ ଆସିଲେ ଏବଂ ତାଙ୍କୁ କହିଲେ, "ଆଜ୍ଞା, ମୋତେ ଆଜି କିଛି ଦିଅନ୍ତୁ। ତାର ପ୍ରତିବଦଳରେ ମୁଁ ଆପଣଙ୍କୁ କିଛି ଦେବି।" ଭିକାରୀଟିର କଥା ଶୁଣି ସେଇ ଧନୀ ବ୍ୟକ୍ତି ଜଣକ ଭିକାରୀକୁ କିଛି ପଇସା ଦେଲେ ଏବଂ ଭିକାରୀ ଜଣକ ସେ ଫୁଲରୁ କିଛି ବାହାର କରି ଧନୀ ବ୍ୟକ୍ତିଙ୍କୁ ଦେଲା। ଏକଥା ଦେଖି ଧନୀ ବ୍ୟକ୍ତି ଜଣକ ଖୁସି ହୋଇ କହିଲେ, "ଆରେ, ତୁମେ ତ ମୋ ଭଳି ଜଣେ ବ୍ୟବସାୟୀ ହୋଇଗଲଣି।" ଧନୀ ବ୍ୟକ୍ତିଙ୍କ କଥା ଶୁଣି ଭିକାରୀ ଖୁବ୍ ଆନନ୍ଦିତ ହେଲା ଏବଂ ସେଇଦିନଠାରୁ କେବେ ମଧ୍ୟ ସେ ଭିକାରୀକୁ ଟ୍ରେନରେ ଭିକ ମାଗୁଥିବାର ଦେଖିବାକୁ ମିଳିଲା ନାହିଁ। ଏମିତି ଅନେକ ଦିନ ଗଲା। ଅନେକ ଦିନ ପରେ ଟ୍ରେନରେ ଦୁଇ ଜଣ ଖୁବ୍ ଦାମିକା ବେଶ ପୋଷାକଧାରୀ ବ୍ୟକ୍ତି ପାଖାପାଖି ହୋଇ ବସିଥିଲେ। ସେମାନଙ୍କ ମଧ୍ୟରୁ ପ୍ରଥମ ବ୍ୟକ୍ତି ଜଣକ ଦ୍ୱିତୀୟ ବ୍ୟକ୍ତିକୁ ପ୍ରଶ୍ନ କଲେ, "ଆଜ୍ଞା, ଆପଣ ମୋତେ ଚିହ୍ନି ପାରୁଛନ୍ତି?" ଦ୍ୱିତୀୟ ବ୍ୟକ୍ତି ଜଣକ କହିଲେ, "ନାଇଁ ତ, ମୁଁ ଆପଣଙ୍କୁ ଜାଣିପାରୁନାହିଁ। ଆପଣ କିଏ ସେ?" ପୁନର୍ବାର ପ୍ରଥମ ବ୍ୟକ୍ତି କହିଲେ, "ଆଜ୍ଞା, ମୁଁ ହେଉଛି ସେଇ ଭିକାରୀ, ଯିଏ ଆପଣଙ୍କ ପ୍ରେରଣା ବଳରେ ଆଜି ଜଣେ ବ୍ୟବସାୟୀ ହୋଇପାରିଛି।" ପ୍ରଥମ ବ୍ୟକ୍ତିର କଥା ଶୁଣି ଦ୍ୱିତୀୟ ବ୍ୟକ୍ତିଙ୍କର ସେଇ ପୁରୁଣା କଥା ମନେ ପଡ଼ିଗଲା ଏବଂ ସେ ଭିକାରୀକୁ ପ୍ରଶ୍ନ କଲେ ଯେ ତୁମେ କେଉଁଭଳି ଭାବରେ ଜଣେ ବ୍ୟବସାୟୀ ହୋଇପାରିଲ? ଏକଥା ପ୍ରତ୍ୟୁତ୍ତରରେ ପ୍ରଥମ ବ୍ୟକ୍ତି ଜଣକ କହିଲେ ଯେ ଯେଉଁଦିନ ଆପଣ ମୋତେ କହିଲେ ଯେ ମୁଁ ଆପଣଙ୍କ ଭଳି ଜଣେ ବ୍ୟବସାୟୀ, ସେଦିନ ମୁଁ ଅନୁଭବ କଲି ଯେ ପ୍ରକୃତରେ ମୁଁ ତ ଜଣେ ବ୍ୟବସାୟୀ। ମୁଁ ତ ଫୁଲ ପ୍ରତିବଦଳରେ ପଇସା ପାଉଛି। ତେଣୁ ସେଇ ଦିନଠାରୁ ଚିନ୍ତା କଲି, ମୁଁ କେବେ ମଧ୍ୟ ଭିକ୍ଷା କରିବି ନାହିଁ, ବ୍ୟବସାୟ କରିବି। ଏବଂ ସେଥିପାଇଁ ମୁଁ ଛୋଟ ଛୋଟ ବ୍ୟବସାୟ ଆରମ୍ଭ କଲି। ଆସ୍ତେ ଆସ୍ତେ ମୋର ବ୍ୟବସାୟରେ ଉନ୍ନତି ହେଲା ଏବଂ ମୁଁ ଜଣେ ସଫଳ ବ୍ୟବସାୟୀ ରୂପେ ନିଜକୁ ପ୍ରତିଷ୍ଠିତ କରିପାରିଲି। ଏଣୁ ଏଥିରୁ ଆମେ ଏହା ଶିଖିଲେ ଯେ ଆମେ ନିଜକୁ ଯେପରି ମନେ କରିବା, ଆମେ ସେହିଭଳି ଭାବରେ ନିଜକୁ ପରିଣତ କରିପାରିବା। ତେଣୁ କେବେ ମଧ୍ୟ ନିଜର ମନୋବଳକୁ ଦୁର୍ବଳ ନ କରି ଆମେ ନିଶ୍ଚିନ୍ତ ଭାବରେ ଆମର ନିଜର ଲକ୍ଷ୍ୟ ପଥରେ ଆଗେଇ ଯିବା ଏବଂ ଦିନେ ନା ଦିନେ ଆମେ ନିଶ୍ଚୟ ଆମେ ଲକ୍ଷ୍ୟସ୍ଥଳ ପାଇପାରିବା।